ଦୁଇ ବିଶ୍ୱାସଘାତକତାର କାହାଣୀ ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 13 ଏପ୍ରିଲ 1981 ପ୍ରକାଶିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ରାଜତରଙ୍ଗିଣୀ ପଢ଼ୁଥିବା ଅବସ୍ଥାରେ ସମ୍ବାଦପତ୍ର ଆସି ପହଞ୍ଚିଲା ରାଜତରଙ୍ଗିଣୀ କ'ଣ ତାହା ଅବଶ୍ୟ ଅନେକଙ୍କୁ ଜଣାଥିବ ଭାରତୀୟ ସାହିତ୍ୟରେ ଏହା ହିଁ ଇତିହାସ ପଦବାଚ୍ୟ ପ୍ରଥମ ଗ୍ରନ୍ଥ ଜଣେ ଶକ୍ତିମାନ କାଶ୍ମୀର କବି କଲ୍ଲଣଙ୍କ ଦ୍ୱାରା ଏହା 12ଶ ଶତାବ୍ଦୀରେ ରଚିତ ହୋଇଥିଲା ମୂଳ ଭାଷା ସଂସ୍କୃତ ଏ ଲେଖକ ଅବଶ୍ୟ ପଢ଼ୁଛି ଇଂରାଜୀ ଅନୁବାଦ କାଶ୍ମୀର ଉପତ୍ୟକାରେ ପ୍ରଥମେ କିପରି ଜନବସତି ହେଲା ତାହାର କିମ୍ବଦନ୍ତୀମାନ ଲିପିବଦ୍ଧ କରିସାରି କ୍ରମେ ଲେଖକ କିମ୍ବଦନ୍ତୀ ଓ ଇତିହାସର ସଂଯୋଗକାଳୀନ ଉଷାଲୋକ ଅତିକ୍ରମ କରି ନିଜ କାଳ ପର୍ଯ୍ୟନ୍ତ ବହୁ ସଂଖ୍ୟକ ଘଟଣା ବର୍ଣ୍ଣନା କରିଛନ୍ତି ଏବଂ ପ୍ରଚୁର ତଥ୍ୟ ଉପସ୍ଥାପିତ କରିଛନ୍ତି ଜଣେ ଆଧୁନିକ ଗବେଷକ ଯାହା କରେ ସେ ବି ସେହି ରୀତିରେ ଯେତେ ସମ୍ଭବ ପୋଥିପତ୍ର ପଢ଼ିଛନ୍ତି ଏବଂ ଶିଳାଲିପି ଦଲିଲ ଓ ସନନ୍ଦମାନ ପରୀକ୍ଷା କରି ତଥ୍ୟର ସତ୍ୟାସତ୍ୟ ନିର୍ଣ୍ଣୟ କରିବା ଦିଗରେ ଗଭୀର ଅଧ୍ୟବସାୟର ପରିଚୟ ଦେଇଛନ୍ତି ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି ଦେଶ ପ୍ରତି ବିଶ୍ୱାସଘାତକତା କରିଥିବା ଅପରାଧରେ କେନ୍ଦ୍ର ସରକାରଙ୍କର କେତେଜଣ ଅବସରପ୍ରାପ୍ତ ତୁଙ୍ଗ କର୍ମଚାରୀ ଗିରଫ ହୋଇଛନ୍ତି ସେମାନେ କୌଣସି ବିଦେଶୀ ଶକ୍ତିର ସ୍ୱାର୍ଥ ସିଦ୍ଧି ନିମନ୍ତେ ଭାରତ ସରକାରଙ୍କ ମନ୍ତ୍ରଣାଳୟରେ କେତେକ ଗୋପନୀୟ ତଥ୍ୟ ସଂଗ୍ରହ କରି ଚାଲାଣ କରିଥିଲେ ରାଜତରଙ୍ଗିଣୀରେ ବି ପଢ଼ୁଛି ଏକ ବିଶ୍ୱାସଘାତକତାର କାହାଣୀ ସେଇଟି ଲିପିବଦ୍ଧ କରେ ସପ୍ତମ ମତାନ୍ତରେ 8ମ ଶତାବ୍ଦୀରେ କାଶ୍ମୀରର ରାଜା ଥିଲେ ଲଳିତାଦିତ୍ୟ ଅନ୍ୟ ଦେଶ ଜୟ କରିବାରେ ଥିଲା ତାଙ୍କର ଅଦମ୍ୟ ଉତ୍ସାହ ଥରେ ଗୋବି ମରୁଭୂମି ଅଞ୍ଚଳବର୍ତ୍ତୀ ଏକ ଛୋଟିଆ ରାଜ୍ୟ ଜୟ କରିବା ନିମନ୍ତେ ସେ ସଜବାଜ ହେଲେ କେତେକ ଅସୁବିଧା ହେତୁ ସେ ଦିଗରେ କିଛି ବିଳମ୍ବ ହେଲା ଅବଶେଷରେ ସେ ଅଭିଯାନରେ ବାହାରିଲେ କେତେଦିନ ପଥରେ ବିତିଛି ଦିନେ ହଠାତ୍ ଜଣେ ଅଭିଜାତ ଦର୍ଶନ ବ୍ୟକ୍ତି କାହୁଁ ରାସ୍ତା କଡ଼ରୁ ବାହାରି ଆସି ତାଙ୍କ ହାତୀ ଆଗରେ ଶୋଇପଡ଼ିଲେ ରାଜା ଲଳିତାଦିତ୍ୟଙ୍କ ନିର୍ଦ୍ଦେଶରେ ଦେହରକ୍ଷୀମାନେ ଯାଇ ଲୋକଟିକୁ ଉଠାଇଲେ ଆଶ୍ଚର୍ଯ୍ୟ ଦେଖିବା ବେଳକୁ ଲଳିତାଦିତ୍ୟ ଯେଉଁ ରାଜ୍ୟ ଆକ୍ରମଣ ପାଇଁ ବାହାରିଛନ୍ତି ସେ ଲୋକ ସେହି ରାଜ୍ୟର ରାଜାଙ୍କ ମନ୍ତ୍ରୀ ତାଙ୍କୁ ଚିହ୍ନିବା ଭଳି କୂଟନୀତିଜ୍ଞ ଅମାତ୍ୟ ଓ ଗୁପ୍ତଚର ଲଳିତାଦିତ୍ୟଙ୍କ ଗହଣରେ ଥିଲେ ମନ୍ତ୍ରୀ କୋହ ଚାପି ତାଙ୍କ ଉତ୍ତରୀୟ ଖୋଲି ଦେଖାଇଲେ ତାଙ୍କ ପିଠିରେ ନିର୍ମମ ଚାବୁକର ଦାଗ ରକ୍ତ ଶୁଖିଯାଇଛି ସେ ଜଣାଇଲେ ଗୁପ୍ତଚରଙ୍କଠୁ ଲଳିତାଦିତ୍ୟଙ୍କ ଅଭିଯାନ ବାର୍ତ୍ତା ପାଇ ସେ ତାଙ୍କ ରାଜାଙ୍କୁ ଆଗତୁରା ଆସି ମହାନ ଯୋଦ୍ଧା ଲଳିତାଦିତ୍ୟଙ୍କ ଶରଣ ନେବାକୁ ପରାମର୍ଶ ଦେଲେ ଉତ୍ତ୍ୟକ୍ତ ହୋଇ ରାଜା ତାଙ୍କୁ ଅପମାନ ଦେଲେ ବାଡ଼େଇଲେ ଓ ରାଜ୍ୟରୁ ନିକାଲିଦେଲେ ଲଳିତାଦିତ୍ୟଙ୍କ ଉଦ୍ଦେଶ୍ୟରେ ମଧ୍ୟ ସଭାସଦମାନଙ୍କ ଆଗରେ ଅକଥନୀୟ ଭାଷାରେ ଗାଳିଦେଲେ ଲଳିତାଦିତ୍ୟ ହାତୀରୁ ଅବତରଣ କରି ଶତ୍ରୁ ରାଜ୍ୟର ମନ୍ତ୍ରୀଙ୍କୁ ଆଉଁସି ଦେଲେ ଓ କହିଲେ ତୁମ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ମୁଁ ତାର ପ୍ରତିଶୋଧ ନେବି ତୁମେ ସେ ପ୍ରଚଣ୍ଡ ପ୍ରତିଶୋଧର ଦୃଶ୍ୟ ସ୍ୱୟଂ ଦେଖିବାର ସୁଯୋଗ ପାଇବ ମନ୍ତ୍ରୀ ଆପ୍ୟାୟିତ ଦିଶିଲେ କ୍ରମେ ମନ୍ତ୍ରୀଙ୍କ ବିତ୍ପତ୍ତା ଓ ବୁଦ୍ଧି ଲଳିତାଦିତ୍ୟଙ୍କୁ ମୁଗ୍ଧ କଲା ମହାରାଜ ଆପଣ ଯଦି ନିରାପଦ ରାସ୍ତାରେ ଆମ ରାଜ୍ୟକୁ ଯିବେ ତେବେ 3 ମାସ ଲାଗିଯିବ ଆପଣଙ୍କ ସୈନ୍ୟ ସାମନ୍ତ କ୍ଳାନ୍ତ ହୋଇଯିବେ ଆମର ଦୁଷ୍ଟ ରାଜା ମଧ୍ୟ ଅନ୍ୟ କୌଣସି ଶକ୍ତିର ସହାୟତାରେ ପ୍ରତିରକ୍ଷା ପାଇଁ ପ୍ରସ୍ତୁତ ହୋଇଯିବେ ମରୁଭୂମି ଭିତର ଦେଇ ଅଛି ଏକ ସିଧା ରାସ୍ତା ତାହା ମୋତେ ମାଲୁମ 15 ଦିନରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବେ ଖାଲି 15 ଦିନ ପାଇଁ ପିଇବା ପାଣି ସଂଗ୍ରହ କରି ନେଇପାରିଲେ ହେଲା ଶତ୍ରୁପକ୍ଷର ମିତ୍ର ମନ୍ତ୍ରୀ କହିଲେ ରାଜା ଲଳିତାଦିତ୍ୟ ଉତ୍ସାହିତ ହେଲେ ମରୁଭୂମି ଭିତର ଦେଇ ଯାତ୍ରାରମ୍ଭ ହେଲା 15 ଦିନ ଗଲା
ତାପରେ 20 ଦିନ ସଂଗୃହୀତ ପିଇବା ପାଣି ଶେଷ ହେଲା। ଜହି ଚାହ ଧୁ ଧୁ ବାଲି ଦିଗନ୍ତରେ ଜନପଦର କୌଣସି ଆଭାସ ନାହିଁ। ତମେ ପଥ ଭୁଲିଲ କି? ଲଳିତା ଦ୍ୱିତୀୟ ମନ୍ତ୍ରୀଙ୍କୁ ପଚାରିଲେ। ମହାରାଜ, ପଥ ମୁଁ ଭୁଲି ନାହିଁ, ମନ୍ତ୍ରୀ ଧୀର କଣ୍ଠରେ ଉତ୍ତର ଦେଲେ। କାହିଁ ଆମ ଗନ୍ତବ୍ୟ ସ୍ଥଳ? ଲଳିତା ଦ୍ୱିତୀୟ ଅଧୈର୍ଯ୍ୟ ହୋଇ ପଚାରିଲେ। ମହାରାଜ, ସମସ୍ତଙ୍କ ଶେଷ ଗନ୍ତବ୍ୟ ସ୍ଥଳ ଯାହା, ଆପଣ ଅଚିରେ ସେହି ମୃତ୍ୟୁପୁରୀରେ ପହଞ୍ଚିଯିବେ, କହିଲେ ମନ୍ତ୍ରୀ। ନିର୍ବାକ୍ ଲଳିତା ଦ୍ୱିତୀୟଙ୍କୁ ସେ ଯାହା ଶୁଣାଇଲେ, ସେହି ଅପ୍ରତ୍ୟାଶିତ ବିବୃତ୍ତିର ମର୍ମ ହେଲା, ଯେତେବେଳେ ତାଙ୍କ ଛୋଟିଆ ରାଜ୍ୟ ଜିଣିବାକୁ ଲଳିତା ଦ୍ୱିତୀୟ ବାହାରୁଛନ୍ତି ବୋଲି ସେ ଖବର ପାଇଲେ, ସେତେବେଳେ ବୁଝିଲେ ସର୍ବନାଶ ଆସନ୍ନ। ଲଳିତା ଦ୍ୱିତୀୟଙ୍କ ପ୍ରବଳ ଆକ୍ରମଣକୁ ସାମ୍ନା କଲା ଭଳି ସାମର୍ଥ୍ୟ ତାଙ୍କ ରାଜାଙ୍କର ନାହିଁ। ଗରିବ ପ୍ରଜାଙ୍କ ଉପରେ ଯେଉଁ ଲୁଣ୍ଠନ ଅତ୍ୟାଚାର ଚାଲିବ, ତାହା ଦେଖିବା ଅପେକ୍ଷା ଜୀବନ ହାରିବାର ସଂକଳ୍ପ ନେଇ ସେ ବାହାରିଲେ। କିନ୍ତୁ ସେ ସଂକଳ୍ପ ସହ ଆଉ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ସଂକଳ୍ପ ବି ଥିଲା, ଲଳିତା ଦ୍ୱିତୀୟଙ୍କୁ ଶେଷ କରିଦେବା। ମହାରାଜ, ମୁଁ ମୋ ପିଠିରେ ଚାକ୍ବୁକ୍ ମାଡ଼ ଦିଆଇ ଆପଣଙ୍କ ଆଗରେ ଆସି ଅଭିନୟ କରିଥିଲି, ବର୍ତ୍ତମାନ ମୋତେ ଅବଶ୍ୟ ଆପଣ ମାରିବେ, ହୁଏତ କଲବଲ କରି ମାରିବେ, କିନ୍ତୁ ମୁଁ ସନ୍ତୋଷ ସହକାରେ ମରିବି, ମନ୍ତ୍ରୀ କହିଲେ। ବିଶ୍ୱାସଘାତକ, ଲଳିତା ଦ୍ୱିତୀୟ ଚିତ୍କାର କଲେ। ମୁଁ ଆପଣଙ୍କ ଦୃଷ୍ଟିରୁ ବିଶ୍ୱାସଘାତକ, ମୋ ରାଜ୍ୟ ତଥା ଆପଣଙ୍କ ପଦାନତ ଅନ୍ୟାନ୍ୟ ରାଜ୍ୟ ଦୃଷ୍ଟିରୁ ମୁଁ ଭିନ୍ନ ରୂପରେ ପ୍ରତୀୟମାନ ହେବି ନିଶ୍ଚୟ। ଆପଣ ପଛକୁ ଫେରନ୍ତୁ ବା ଆଗକୁ ଯାଆନ୍ତୁ, 3 ସପ୍ତାହରୁ କମ୍ କାହିଁ ପହଞ୍ଚି ପାରିବେ ନାହିଁ। 2-3 ଦିନ ଭିତରେ ମୁନ୍ଦିଏ ପିଇବା ପାଣି ଅଭାବରୁ ସସୈନ୍ୟ ଆପଣ ଏହି ବାଲୁକା ରାଶି ଉପରେ ଛଟପଟ ହୋଇ ମରିବେ। ସମ୍ବାଦ ପାଇ ମୋ ରାଜ୍ୟର ଲୋକେ ଶାନ୍ତିରେ ନିଶ୍ୱାସ ମାରିବେ, ମନ୍ତ୍ରୀ କହିଲେ। ଲଳିତା ଦ୍ୱିତୀୟଙ୍କର ବ୍ୟାପକ ଧୈର୍ଯ୍ୟ ଥିଲା। ତାଙ୍କ ସାଥିରେ ଥିଲା ଜଣେ ଜଳଜାଣ ବିଦ୍ୟା ନିପୁଣ ବ୍ୟକ୍ତି, ତା ସହାୟତାରେ ସେ ଠାଏ ବାଲୁକା ଖୋଦନ କରି ବାସ୍ତବିକ ଜଳର ସନ୍ଧାନ ପାଇଲେ। ପ୍ରଚୁର ଜଳ ସଂଗ୍ରହ କରି ସେ ବାହୁଡ଼ିଗଲେ। ଆଶ୍ଚର୍ଯ୍ୟର କଥା, ବିଶ୍ୱାସଘାତକ ମନ୍ତ୍ରୀଙ୍କୁ ସେ ତାଙ୍କ ସ୍ୱଦେଶ ପ୍ରୀତି ଯୋଗୁଁ ସାବାସ ଦେଲେ, ଦଣ୍ଡ ଦେଲେ ନାହିଁ। ରାଜତରଙ୍ଗିଣୀ ବିବୃତ ସେ ବିଶ୍ୱାସଘାତକତା ଓ ଆଜିର ସମ୍ବାଦପତ୍ରରେ ପ୍ରଚାରିତ ବିଶ୍ୱାସଘାତକତା ଭିତରେ କେତେ ବ୍ୟବଧାନ!